ବଲାଙ୍ଗୀରରେ ନିର୍ବାଚନ ବିଗୁଲ ପଚାଇଲା କଂଗ୍ରେସ ଦଳ। ଆଜି ବଲାଙ୍ଗୀର ଆଇନ ବିଶ୍ୱବିଦ୍ୟାଳୟ ପାଖ ପଡ଼ିଆରେ କଂଗ୍ରେସ ଦଳର ଯୁବ ସମ୍ବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟତଃ ନୂଆ ଭୋଟରମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଯୁବ ଭୋଟରମାନଙ୍କୁ ରାଜ୍ୟ ସରକାର କେମିତି ନାଚକୀତରେ ମସଗୁଲ କରି ଶିକ୍ଷା ବିଭାଗକୁ ଦୁର୍ବଳ କରିଦେଉଛନ୍ତି ସେ ବିଷୟରେ ଯୁବ ଭୋଟରମାନଙ୍କୁ ସଚେତନ କରିଥିଲେ। ବଲାଙ୍ଗୀର ରାଜପରିବାରକୁ ଆକ୍ଷେପ କରି କହିଥିଲେ ଯେ ବଲାଙ୍ଗୀର ରାଜପରିବାର ଖାଲି ନିର୍ବାଚନ ସମୟରେ ବଲାଙ୍ଗୀରରେ ଦେଖାଯାଆନ୍ତି, ବାକି ସମୟରେ ବା ଡେରାଡୁନ୍ରେ ନିଜର ବ୍ୟବସାୟ ପାଇଁ ସମୟ ଦେଇଥାନ୍ତି, କିନ୍ତୁ ମୁଁ ପକ୍କା ବଲାଙ୍ଗୀରିଆ, ମୁଁ ଏକା ତୁମ ସୁଖ ଦୁଃଖରେ ଛିଡ଼ା ହେବି ବୋଲି କହିଥିଲେ। ସମରେନ୍ଦ୍ର ମିଶ୍ର ଆହୁରି କହିଥିଲେ ଯେ ଲୋକଙ୍କୁ 5G ଦରକାର ନାହିଁ, ମାତ୍ର ଗୋଟିଏ ଟି ଦରକାର, ସେ ଟି ହେଉଛି ଟଙ୍କା। ତେବେ ଆଜିର କାର୍ଯ୍ୟକ୍ରମରେ କଂଗ୍ରେସ ଦଳ ଅଭିନେତା ମନୋଜ ମିଶ୍ରଙ୍କୁ ବଲାଙ୍ଗୀରର କଂଗ୍ରେସ ନେତା ଭାବେ ମଞ୍ଚରେ ଘୋଷଣା କରିଥିଲେ। ଅଭିନେତା ମନୋଜ ମିଶ୍ର ମଧ୍ୟ ବଲାଙ୍ଗୀର ପ୍ରତି ଥିବା ତାଙ୍କ ଆତ୍ମୀୟତା ବିଷୟରେ ଲୋକଙ୍କୁ କହିଥିଲେ ଓ ରାଜ୍ୟରେ ଏକ ଦୁର୍ବଳ ସରକାର ଚାଲିଛି, ଖାଲି ଲୋକଙ୍କୁ ଭୁଆଁ ବୁଲା ଚାଲିଛି ବୋଲି କହିଥିଲେ। ଯେତେ ନୂଆ ଭୋଟର ଅଛନ୍, ସେମାନେ ଯେହେତୁ ଗଣତନ୍ତ୍ରର ମୁଖ୍ୟ ସ୍ରୋତରେ ସାମିଲ ହେବାକେ ଯାଉଛନ୍, ତ ଆମେ ଗୋଟେ ବିଚାର କଲୁ ଯେ ସେମାନଙ୍କର ସାଙ୍ଗେ ଆମେ ସମ୍ବାଦ କର୍ମା, ଆଲୋଚନା କର୍ମା, କେନ୍ ମୁଦ୍ଦାରେ ଇଲେକ୍ସନ୍ ହେବାର କଥା, କେନ୍ ମୁଦ୍ଦାରେ ନିର୍ବାଚନ ହେବାର କଥା, କେନ୍ ହିସାବରେ ଲିଡରସିପ୍ ଆମେ ଇନୁ ପଠାବାର କଥା, କେନ୍ ଆମର ପବ୍ଲିକ ରିପ୍ରେଜେଣ୍ଟେଟିଭ କେନ୍ତା ଥିବାର କଥା, ଆମେ ଯାହାକେ ଜନପ୍ରତିନିଧି ଭାବେ ବାଛୁଛୁଁ ସେ କାଣା କରବାର କଥା, ଆମେ ସେ ନେଇକିରି ଗୋଟେ ଆଭିମୁଖ୍ୟ ରଖଲୁ, ତାଙ୍କର ସାଙ୍ଗେ ଆଲୋଚନା କଲୁ, ତାଙ୍କର ସାଙ୍ଗେ ସମ୍ବାଦ କଲୁ। ମୁଇଁ ଭାବୁଛେଁ ଏଇଟା ଗୋଟେ ନିଆରା ପ୍ରୟାସ, ନିଶ୍ଚିତ ଭାବେ ଆମର ନୂଆ ଭୋଟରମାନଙ୍କୁ, ଯୁବଜ୍ୟୋତିମାନଙ୍କୁ ନିଶ୍ଚିତ ଭାବେ ଏଇଟା ଗୋଟେ ଦିଗ୍ଦର୍ଶନ ଦେବା, ଆଗକେ ଆଲୋଚନାର ଗୋଟେ ବାଟ ଖୁଲବା। ପକ୍କା ବଲାଙ୍ଗୀର ଯିଏ ବୁଝିଛେ ସେ ବୁଝିଛେ, ଆର କାଣା ଦେଖନ୍ତୁ, ରାଜନୀତିରେ ପରିବାରବାଦ ପୃଥିବୀ ଯାକ ଅଛେ। ଯଦି ଆମେ ଦେଖମା ବେଲେ ଡୋନାଲ୍ଡ ଟ୍ରମ୍ପ ନ ଆରମ୍ଭ କରିକିରି ଆଉ ବଲାଙ୍ଗୀରକେ ଯଦି ଦେଖମା ଆମେ, ବଲାଙ୍ଗୀର ତ ଆମର ବହୁତ ହି ଗୋଟେ ଇଥିରେ ରହିଯାଇଛେ, ଯେନ୍ଟାକି ଚିରାଚରିତ ରହିଯାଇଛେ। ତ ସେ ଭିତରେ ଲୋକଙ୍କର ଭିତରେ ହଠାତ୍ ଜଣେକେ ଆଣିକିରି କରବାରଟା ଆମେ ଦେଖୁଛୁଁ ଏତେ ସହଜ ନୁହେଁ। ସେ ସମସ୍ତେ ସମସ୍ତଙ୍କର ମତାମତ ରଖବେ, ଯେ ଲୋକଙ୍କର କଥା ବୁଝିପାରବା, ଲୋକ ଯାହାକେ ପସନ୍ଦ କରିବେ ସେ ନିର୍ବାଚିତ ହେବା। ଯୁବ ଭୋଟର କାହା ସପକ୍ଷରେ ଅଛନ୍? ଆମେ ଭାବୁଛୁଁ ଯେନ୍ଟା ଆଜିର ଦିନରେ ଯୁବକମାନଙ୍କର ଲାଗି ମୁଖ୍ୟ ସମସ୍ୟା ଅଛେ, ସେଟା ସବୁଥିରୁ ବଡ଼ ସମସ୍ୟା ହେଲା ଯେ ଶିକ୍ଷା ଆରୁ କର୍ମନିଯୁକ୍ତି, ଯେନ୍ଥିର ଘୋର ଅଭାବ ଦେଖିଛୁ ଆମେ ବିଶେଷ କରି ବଲାଙ୍ଗୀରରେ। ଆମେ ଦେଖୁଛୁ ସ୍କୁଲମାନଙ୍କୁ, କଲେଜମାନଙ୍କୁ କେନ୍ ହିସାବରେ ଶିକ୍ଷକମାନଙ୍କର ପଦବୀ ଖାଲି ଅଛେ, ଯେନ୍ ହିସାବରେ ସ୍କୁଲ କଲେଜ ସରକାରୀ ଅନୁଷ୍ଠାନମାନଙ୍କେ ବର୍ବାଦ କରିଦିଆଗଲା, ଯେନ୍ ହିସାବରେ ଆମର ଛୁଆମାନଙ୍କର ଭବିଷ୍ୟତ ବର୍ବାଦ କରିଦିଆଗଲା, ସେଥିର ଜବାବ ନିଶ୍ଚିତ ଭାବେ ରଖବେ। ଆମର ପିଲାମାନେ ଏଥର ଯିଏ ବି ନିର୍ବାଚନକେ ଉତରୁ ତାଙ୍କୁ ହି ପ୍ରଶ୍ନ କରିବେ ବୋଲି ଆମେ ଭାବୁଛୁ। ନିର୍ବାଚନ ଲାଗି ତ ଏଇଟା କରାଯାଉଛେ ନିଶ୍ଚିତ ଭାବେ, ପ୍ରସ୍ତୁତି ବୋଲି ଆମେ ନେଇ କହୁଁ, ଆମେ କହିମା ଯେ ଏଇଟା ଲୋକଙ୍କର ସାଙ୍ଗେ ନିର୍ବାଚନକେ ଉତରିବାର ଆଗରୁ ଆମେ ଆଲୋଚନା କରୁଛୁ ଯୁବକମାନଙ୍କର ସାଙ୍ଗେ। କିଏ ନବାଗତ ଆର କିଏ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହଉ, ଆଉ ଏ ଯେ ସାଧାରଣ ଜନତା ଯେତେବେଳେ ଯାହାକୁ ଯେଉଁ ସୁବିଧା ଲାଗେ ଯେତେବେଳେ କ'ଣ କହିବାକୁ ସେଇଟା ବି ଅଭିନୟ। ତ ଅଭିନୟ ମାନେ କାହାକୁ ପସନ୍ଦ, କାହାକୁ କେଉଁଟା ଖରାପ କେଉଁଟା ଭଲ ସେଇଟା ତ ବହୁତ ଅଲଗା କଥା, କିନ୍ତୁ ଡେଫିନେଟଲି ମୁଁ ନେତାଗିରି କରିବା ପାଇଁ ଆସିନାହିଁ, ମୁଁ ଆସିଛି ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କର କଥାକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ। ଯଦି ମୋ ଭଳିଆ ମୋତେ ସାରା ଓଡ଼ିଶା ଜାଣିଥିବା ସତ୍ତ୍ୱେ ବି ଯଦି ମୋତେ କିଛିଟା ଲୋକ ଆସିକି କହିଲେ ଯେ ଇଏ ମିଛ କଥା କହୁଛି, ମୁଁ ଯେତେବେଳେ କହୁଥିଲି ଯେ ଆମ ଓଡ଼ିଆ ସିନେମାକୁ ସାରା ପୃଥିବୀରେ ପହଞ୍ଚାଇବାର ଅଛି, ଆମର ଏମିତି କରିବା ଦରକାର, ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଠିକ୍ କରିବା ଦରକାର, କିନ୍ତୁ ଯେତେବେଳେ ମୋ ନାଁରେ ଏତେ ସବୁ କଲେ, ଆଲିଗେସନ୍ ଲଗାଇକି ମୋତେ ଯଦି ସେମାନେ ବ୍ୟାନ୍ କରିପାରିଲେ, ତାହେଲେ ଆମର ପଶ୍ଚିମ ଓଡ଼ିଶାରେ ଯେଉଁ ଏତେ ଅଗଣିତ କଳାକାର ଅଛନ୍ତି ସେମାନେ ତ ଚାନ୍ସ ବି ପାଉନାହାନ୍ତି। ତ ଏଇ କଥାଟା ମୋତେ ବହୁତ ମର୍ମାହତ କରିଥିଲା, ଆଉ ସେଇଥିପାଇଁ ମୁଁ ଫେରିଛି ଲୋକଙ୍କ ପାଖରେ ଆଉ ଲୋକଙ୍କ ସେବା କରିବା ପାଇଁ। ବଲାଙ୍ଗୀରରୁ ବିରୋଧ ଚିଫ୍ ଗୌରହରି ସାହୁଙ୍କ ସହ ଜନ୍ମଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।